परिवार प्रति प्रत्येक श्रीपाद पद्म सदा विनती भरा प्रणाम। आज सुंदर सांध्यकालीन सत्संगे आज जहाँ बीसीसी टीम बीसीसी 899 दिवस पदार्पण कर सत्संगे जे आज अध्यक्षता कर समस्त सम्मानीय आमर देवेंद्र दलई भाई उपस्थित समस्त सम्मानीय सहप्रतिनिधि मंडली अधर्जु जाजक उद्गाता मंडली प्रति प्रत्येक को मोर यथामान्य सम्मान प्रणाम जय गुरु निवेदन करे। एवं आज जे विशेष भाव आम मानकर टीम बीसीसी मुख्य कोऑर्डिनेटर आमर पूज्य संजीव कुमार नायकदा तांकरी जे पौत्री मांकर आज जन्मदिवस उपलक्षे ए सुंदर मधुचक आम मानकर निकटरे तोली दे प्रभुंकर रातु चरण तले करी से जे पौत्री सविता मा सुदीर्घ जीवी हुंतु श्री ठाकुर जेपरी भावरे जे जने कन्यार कथा जने नारी कथा जेपरी भावरे देखिबाकु चाहिचंती सेही बळी मोही असी होई करी दिव्य जीवन से निरामय हो उठंतु सुस्थतारे भरपूर हो उठंतु सुदीर्घ जीवी हो उठंतु ठाकुरंकर मनलक्ष्मी मणिष हो उठंतु। इपरि भाबरे आमर पूज्य संजीव दांकर सपरिवार सपरिवेश किछि दिग देई सुख शांति आनंद इष्टिपूत जीवन चर एपरि भाबरे क्रम वृद्धि पर होई थांतु ताहिं प्रार्थना रखे। आजि बहु संख्या आमर जे इष्ट प्राण गुरु भातृमंडली भक्तिमती मातृमंडली साधु सज्जन वर्ग छोट छोट पिला माने आज कालीन सत्संगे आज भर्चुअली जोगयुक्त होती सरस सुंदर मधुमय इष्टिपूत दिव्य जीवन प्रभुंकर रातुल चरण तले आपण मानकर परी ज्ञानी गुणी एवं प्रथित जसा कर्मी माने एठारे भक्त साधक माने जेंती से आपण मानकर निकटरे प्रभुंकर कथा सुना करिबा परी सेई परी योग्यता मोहर नहीं एवं ए कोइबार भी जदि किछि भूल त्रुटि रही जाए ताहले आपण माने निज गुण रे क्षमा करिवे बोली प्रार्थना रखे एवं प्रभुत जाजन करिवार कथा श्री ठाकुर को सेइथि पाई दी पद तोळी धरिबाकु चेष्टा करिबि मात्र। एवं आज आम निकटरे जो विषय वस्तु रखा जाइछि ता होछि जननी ए जो पाइबार जननी माने कौन मनीष तो समस्त चाहती किए अर्थ पाइबाकु चाहे किए मान पाइबाकु चाहे चाहे किए जीवन प्रतिटि क्षेत्र रे जे उन्नति लाभ करिबाकु चाहे घर द्वार परिवेश वृत्तिगत जीवन निज जीवन सुदीर्घ शांति होई उठु आनंद भरपूर होई उठु एहिपरि अनेक आशा अनेक आकांक्षा पाइबा पाई आकांक्षार पूरण हबा पाई मनीष सतता उद्ग्रीव होइकरि थाए तेणुक जो मनीष जो पाइबा पाई आई तो मनीष आज विभिन्न जिनस पाइबा पाई ता मनरे उद्ग्रीव जो रही मान आकांक्षा तार ये लाभ करिपारिबो बाकी जहाँ सत्यानुषण ग्रंथ रे परम प्रेममय श्री ठाकुर कहले करिबा ही होउछि पाइबार जननी निश्चय जान करिबा पाइबार जननी डूइंग इज दि मदर ऑफ गेटिंग आम जिनस पाइबाकु चाहुचे ताल आमको करिबाकु पड़िबो कर्म विहीन सता जड़ता निथरता ए भितरे जो माने रहंती से माने तो किछि पाई पारंती नाही तेणु आमको पाइबाकु हेले आमको करिबाकु पड़िबो आमे कोन करिबा आज आमे अनेक मनीष समस्ते चाहंती जहाक भी समस्ते कहंती मु किछि किछि कर्म करूची कर्म करू नाही एपर संसार रे नाही जे आज मांस काटी पशु हत्या करी मांस बिक्री से भी तो कहूँ मु कर्म करूची जे आज विभिन्न अनीति अनाचार भ्रष्टाचार रे भी अर्थ रोजगार करूची से माने भी तो कहती करूची
ଏବଂ ଏହିପରି ଭାବରେ ସମସ୍ତେ କହନ୍ତି ମୁଁ ଯେ କର୍ମ କରୁଛି ଥରେ ଚିନ୍ତା କରି ଦେଖିବା ଏଗୁଡ଼ିକ କ'ଣ ଠିକ କର୍ମ ଏହି କର୍ମ ଗୁଡ଼ିକର ଭିତରେ ମଣିଷ କ'ଣ ପାଏ କି ହଁ ପାଏ କର୍ମ ଫଳ ମଣିଷ ପାଇଥାଏ ଫଳର ଭିତରେ କୁକର୍ମ କରିବାର ଭିତରେ ଦେଇ ମଣିଷ ଜୀବନ ଦୁଃଖ କଷ୍ଟ ଜଳା ଯନ୍ତ୍ରଣା ଏବଂ ନୈରାଶ୍ୟରେ ପର୍ଯ୍ୟବେସିତ ହୋଇଥାଏ କିନ୍ତୁ ଯେଉଁ କର୍ମ କରିବାର ଭିତରେ ଦେଇ ମଣିଷ ଶାନ୍ତି ପାଏ ସ୍ୱସ୍ତି ପାଏ ଆନନ୍ଦ ପାଏ ତାର ଜୀବନଟା ସବୁକିଛି ଦିଗ ଦେଇ ସାର୍ଥକତାରେ ମଣ୍ଡିତ ହୋଇ ଉଠେ ଏବଂ ସେଇଭଳି କର୍ମ ତ ସତ୍ କର୍ମ ମଣିଷକୁ କରିବାକୁ ପଡିବ ତାହେଲେ ଯୋଉ ସତ୍ କର୍ମ ମାନେ କ'ଣ ପରମ ଦୟାଲୁ ଶ୍ରୀ ଠାକୁର କହୁଛନ୍ତି ସତ୍ କର୍ମ ମାନେ ଇଷ୍ଟାର୍ଥୀ ଏବଂ ଇଷ୍ଟାନୁକ କର୍ମ ଏବଂ ଯେଉଁ କର୍ମ କରିବାର ଭିତର ଦେଇ ମଣିଷ ତାଙ୍କର ହୋଇ ଉଠେ ଇଷ୍ଟଙ୍କର ହୋଇ ଉଠେ ଏବଂ ଯେଉଁ କର୍ମ ଇଷ୍ଟଙ୍କର ଅନୁପାଳି ନୁହେଁ ଇଷ୍ଟଙ୍କର ପ୍ରୀତିଭାଜନ କର୍ମ ଯେଉଁଟା ନୁହେଁ ତାକୁ ସେ ବିକେନ୍ଦ୍ରିକ ଏବଂ ଅନର୍ଥକ କର୍ମ ବୋଲି ପରମ ଦୟାଳୁ ଶ୍ରୀ ଠାକୁର ମନେ କରନ୍ତି ଯେଉଁଥିରେ ଈଶ୍ୱର ପ୍ରାପ୍ତିର ପଥ ଉନ୍ମୁକ୍ତ ହୋଇଥାଏ ତାହା ହେଉଛି ବାସ୍ତବ କର୍ମ ଏବଂ ଯେଉଁଥିରେ ମଣିଷ ବିକେନ୍ଦ୍ରିକ ହେଇଯାଏ ପ୍ରବୃତ୍ତି ପରାୟଣତା ତାକୁ ଗ୍ରାସ କରେ ତାହାକୁ ଶ୍ରୀ ଠାକୁର କୁକର୍ମ ବୋଲି କହିଛନ୍ତି ତେଣୁ ଏଇ ଯେ ଜୀବନର ଲକ୍ଷ୍ୟ ମଣିଷ ଜୀବନର ଉଦ୍ଦେଶ୍ୟ ତାହା ହେଲା ଈଶ୍ୱର ପ୍ରାପ୍ତି ମାନେ ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବା ଏବଂ ତାହା ହେଇଥାଏ ସକ୍ରିୟ ଆଚାର୍ଯ୍ୟ ଅନୁସରଣର ଭିତର ଦେଇ ତେଣୁକରି ଆମର ଏଇ ଯେ କରିବା ହିଁ ପାଇବାର ଜନନୀ ମାନେ ଆମେ ଠାକୁର ଯାହା ଯାହା କହୁଛନ୍ତି ଯାହା କରିବାକୁ ଆମକୁ କହିଛନ୍ତି ସେଇଭଳି ଦିବ୍ୟ କର୍ମ କରିବା ହିଁ ହଉଛି ଯେ ଆମ ଜୀବନର ପ୍ରକୃତ ଭାବରେ କରିବା ଏବଂ ତାହା କରିବାର ଭିତର ଦେଇ ମଣିଷର ଭିତରେ ଭଗବତ୍ତା ଜାଗ୍ରତ ହୋଇ ଉଠେ କଥା ପ୍ରସଙ୍ଗରେ ପରମ ଦୟାଳୁ ଶ୍ରୀ ଠାକୁର କହୁଛନ୍ତି ଯେଉଁମାନେ ଯଜନ ଯାଜ ନିଷ୍ଠଭୂତି ସସ୍ତନି ସଦାଚାରର ପାଳନ ଠିକ ଠିକ ରୂପେ କରି ଚାଲନ୍ତି ସେମାନଙ୍କର ମସ୍ତିଷ୍କର କୋଷରେ ଶରୀରର ସ୍ନାୟୁ ବିଧାନର ଗୁଡିକର ଭିତରେ ଏକ ସତ୍ତା ସଂରକ୍ଷଣୀ ଭାବଟା ସତ୍ତା ସଂରକ୍ଷଣୀ ଉପକରଣ ସଦା ଜାଗ୍ରତ ମହଜୁଦ ହେଇକିରି ଥାଏ ଏବଂ ଯୋଉଟାକି ଅନ୍ୟର ବି ସତ୍ତା ସଂରକ୍ଷଣରେ ସାହାଯ୍ୟ କରେ ଅନ୍ୟର ବି ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବା ବଢିବା ପାଇଁ ତାହା ଯେ ଯୋଗେଇ ଥାଏ ଆଉ ତାହା ସାହାଯ୍ୟ ସହଯୋଗ କରିଥାଏ ସୁତରାଂ ସେତେବେଳେ ଧର୍ମଟା ମଣିଷର ଜୀବନରେ ସାର୍ଥକ ହେଇଥାଏ ତେଣୁକରି ଇଷ୍ଟଙ୍କର କର୍ମ ହେଉଛି ବାସ୍ତବ କର୍ମ ଯାହା କୁହାଯାଇଛି ଈଶ୍ୱରେ ପ୍ରୀତିଆର ଆରାଧନା ତରେ ଯେ ସକଲ କର୍ମ ନର ଅନୁଷ୍ଠାନ କରେ ଏର୍ ଭିନ୍ନେ ଅନ୍ୟ କର୍ମ ବନ୍ଧନ ନିଶ୍ଚୟ ଈଶ୍ୱରେର କର୍ମ ତୁମି କର ଧନଞ୍ଜୟ ତେଣୁକରି ଯୋଉ ଆମେ ପାଇବା ଜୀବନରେ ସବୁ କିଛି ପାଇବା ଅନେକ ମଣିଷ ଭାବନ୍ତି ଯେ ଠାକୁରଙ୍କର ଦୀକ୍ଷା ଗ୍ରହଣ କଲେ ତାକୁ ସର୍ବହରା ହେବାକୁ ହେବ ମଣିଷ ଦେଇଦେବାକୁ ହେବ ମଣିଷକୁ ସମୟ ଦେବାକୁ ହେବ ମଣିଷକୁ ଶରୀର ମନ ପ୍ରାଣ ଦେବାକୁ ହେବ ମଣିଷକୁ ଅର୍ଥ ଦେବାକୁ ହେବ ଏହିପରି ଭାବରେ ଦେଇଦେଇ ମଣିଷ କାଳେ ନିଶ୍ଚୟ ହେଇଯିବ କି ଏହିପରି ପ୍ରବୃତ୍ତି ପରାୟଣ ମଣିଷ ମାନେ ଚିନ୍ତା କରିଥାନ୍ତି କିନ୍ତୁ ପରମ ପ୍ରେମମୟ ଶ୍ରୀ ଠାକୁର କହୁଛନ୍ତି ଯେଉଁମାନେ ମୋ ପାଇଁ କରନ୍ତି ମୋ ପାଇଁ ସମୟ ଦିଅନ୍ତି ମନ ଦିଅନ୍ତି ପ୍ରାଣ ଦିଅନ୍ତି ତନୁ ଦିଅନ୍ତି ଧନ ଦିଅନ୍ତି ସେଇ ମଣିଷ ମାନଙ୍କୁ ଦଶ ଦିଗରୁ ଧର୍ମ ଅର୍ଥ କାମ ମୋକ୍ଷ ପ୍ରତିଟି ଜିନିଷରେ ସେ ମଣିଷଟା ଭରପୁର ହେଇଯାଏ ସୁଖ ଶାନ୍ତି ଏବଂ ନୈସର୍ଗିକ ଆନନ୍ଦର ଅବହାୱାରେ ସେ ମଣିଷଟା ତ ପରିପୂରିତ ହେଇଯାଏ କାରଣ ଈଶ୍ୱରଙ୍କର ସେଇ ମଣିଷଟା ଈଶ୍ୱରଙ୍କର ମଣିଷ ହେଇଛି ସେଇ ମଣିଷଟା ଈଶ୍ୱରଙ୍କର ଶରଣାପନ୍ନ ହେଇଛି ଯାହା କବୀରଙ୍କର କଥା ସାହିବ କି ଦରବାର ମେ କୁଛ କାମ କି ନାହିଁ ବନ୍ଦ ସଜନା ପାୱଇ ଚୁକ୍ଚା କିରି ମାହି ସାହିବ କି ଦରବାର ମେ କୁଛ କାମ କି ନାହିଁ ସାହିବ ମାନେ ହଉଛନ୍ତି ଯେ ଈଶ୍ୱର ସଦା ସର୍ବଦା କବୀର ସାହେବ ତାଙ୍କର ଦୁହା ମାନଙ୍କରେ ସେ ଠାକୁରଙ୍କୁ ବା ପ୍ରେରିତ ପୁରୁଷୋତ୍ତମ ବା ପରମ ଦେବତା ଈଶ୍ୱରଙ୍କୁ ସବୁବେଳେ ସେ ସାହିବ ବୋଲି କହିଛନ୍ତି ତେଣୁକରି ସାହିବ କି ଦରବାର ମେ କୁଛୁ କାମ କି ନାହିଁ ପ୍ରଭୁଙ୍କର ଯେଉଁମାନେ ଶରଣାପନ୍ନ ହେଇଛନ୍ତି ପ୍ରଭୁଙ୍କର ଦରବାରରେ କୌଣସି ଜିନିଷର କମତି ନାହିଁ ଯେ କେମିତି ମଣିଷଟା ପାଇବ ସବୁ କିଛି ନା ଯିଏ ତାଙ୍କର ଯେ ବନ୍ଦାସ ଜନା ପାବହି ଚୁକୁଚା କିରି ମାହି ବନ୍ଦାସ ଜନା ଆଜି ଆମେ ମାନେ ଦୀକ୍ଷା ଗ୍ରହଣ କରୁଛେ ଶ୍ରୀ ଠାକୁର ଆପଣମାନଙ୍କର ପ୍ରତି ପଥିତ ଦଶା ଭକ୍ତ ମାନେ
जो माने तांकु भल पांती तांको पाई कर्म करिबा पे उद्ग्रीब आज सत्संग प्रतिदिन सत्संग रे जे जोग नदे रही ही पारंती नाही तांकरी कर्म न करी रही ही पारंती नाही चिंतारे मनरे चेतनारे मस्तिष्क रे सदा सर्वदा तांकरी भाव ही उद्दीपित ही रही था सेई भली बंदा देवदूत सेई भली मनीष माने केहो कोन हिचंती बंदास जना पावही माने एपरी बंदा जो माने देवदूत जो माने शरणापन्न मनीष जो माने तांकरी जे बंदास जना पावही चुक चाकरी माही आमे तो तांकरी चाकरी करछे जोटा कि सेदिन जे देवी तांकु माने परम प्रेममय शिशि ठाकुर कहउछंती आरे जेतळे बीए पास कला परे ठाकुर को दीक्षा ने तांको पाखु को आछंती देवी तांकु कहउछंती आरे कोन करिवु नाही चाकरी कर देत एई जु नौ करी गुलामगिरी तू करिवु कि जदि तू करिवु तू ईश्वरंकर कार्य ईश्वरंकर चाकरी कर ईश्वरंकर नौ करी कर नहले एई जु चाकरी करिया पई तू आज गुलामगिरी करिया पई दी जाइछु कोन हबो तोर अवस्था तार ठिकणा नाही तोर पुत्र पौत्र सपरिवार समस्ते जे इभली गुलामगिरी रो अभ्यस्त होते तेणु कहिबार कथा ला जे आमे करिबा काम प्रभुंकर काम करिबा करिबा ही पाइबार जननी माने ठाकुरंकर काम करिबा ठाकुरंकर काम जो माने अकपट भावरे भक्ति भरा हृदय नै मन नै करंती से मनुष्य मानकर केबे भी कोनोसी थरे कम हैनी से माने तो बहुत किछि पाइचंती जहा जने बंगिय कवि कहउछंती हे प्रभु मु तुमको देइछि जहा ताठारु तो बहु किछि तुमे मते देइछ सुतरांग मते ऋणी करिछ तेणु करी प्रभुंकर पाकु गले प्रभुंकर कर्म कले मनुष्य सबु किछि दिगरे वृद्धिमंत हे जाय भरपूर हे जाय प्रकृति ताकु पुराण ही पुराण करि दिए सेइति पई तो परम दयाल शिष्य ठाकुर कहउछंती यार तुकटा हला एई पाइबार तुकटा हला ठाकुर कहउछंती पाइबा को हेले ही ता जपरी हेउ शुणिबाकु हेब ताहा किपरि करि पाइबाकु हुए आउ ठीक ठीक भावरे ताहा तुमको करिबाकु हुए न करि पाइबा पई उद्ग्रीव हबा अपेक्षा बोकामी आउ कोन अछि तुम जीवन रे तेणु करि एई जो परम पूज्यपाद शिष्य बड़दा कहउछंती जे एई जो वाणी तार भितरे कहउछंती जे पाइबाकु हेले ता जहा भी हेउ तुमको शुणिबाकु हेब ताहाले आमे काहा कथा शुणिबा शिष्य बड़दा कहउछंती एई विश्व जगतर सबु किछि जिनिस जे जानंती जहांकर भितरे विश्व जगतर समस्त ज्ञान विज्ञान जहांकर नख दर्पण रे उद्भासित से जे दिव्य पुरुषोत्तम जेतेबेले आसंती आमे ताहांकर कथा शुणिबाकु हेबो जे जीवन रे केऊ काम को किपरि करिबाकु हेबो एवं ताहा शुणी वास्तव भावरे सेही कर्म आमको करिबाकु पडिबो एवं एइटा आमे करिबा नाही किंतु आमे पाइबा पई उद्ग्रीव हबा ताहले तो ताहा बोकामी सुतरां शिष्य बड़दा कहंती तुमे केबे कोनोसी जिनस ठाकुरंक ठारु पाइबाकु आशा रख नाही तुमे अकपट भावरे श्रद्धा भक्ति नै तांकरी कर्म करी चालो ता भितरे तुमे सबु किछि पाइबो जहा ठाकुरंकर वाणी रे भी देखा जाय शिष्य ठाकुर कहउछंती जे चावार झुके दिख दिले तर चावार चावार दिखे झुंक दिले तर पावार निशा टूटबे पावार दिखे झुंक दिले तर जे माने पावार दिखे झुंक दिले तर करार निशा टूटबे करार दिखे झुंक दिले तर आपनी पाउआ फुटबे ए बाणी रे परम दयाल शिष्य ठाकुर कहउछंती जे पावार दिखे झुंक दिले तर करार निशा टूटबे मु ठाकुरंकर दीक्षा ग्रहण कली मते अर्थ मिलिब मान मिलिब पिला छुआ माने बड़ बड़ चाकरी पाइजिबे मोर चाकरी रे पदोन्नत हेइजिबो पिला छुआ मोर आहुरी बड़ हेइजिबे घर द्वार बैंक बैलेंस बढ़ीजिबो ता नुहे एइ जो पाइबार दिकरे जदि आमे जदि झुंक दबा ताले करार नेसा टूटबे एइ जो तांकरि पई कर्म करिबा तांकर प्रीतिकर कर्म करिबा आचार्य जंकु आज जहा चाहिछंती तांकर प्रीतिकर कर्म करिबा एइटाकु जदि मनीष जदि झुंक देबो ताहले अपनी पाउआ फुटबे एइटा जे करिबो जहा शिष्य ठाकुर कहंती दस दिगरु ताकु धर्म अर्थ काम मुख्य ताकु अभिमंडित करिबो तेणु करी आमे पाइबा पई केबे भी आशा रखिबा नाही निराशी निर्मम भावरे तांकरी कर्म करिबा कुए जा भगवत गीतार से बाणीटा परम दयाल शिष्य ठाकुर आलोचना प्रसंगे कथा प्रसंगे अनेक जगार बार बार उच्चारण करती मयि सर्वाणी कर्माणी सन्न्य साध्यात्म चेतसा
निराशी निर्मम भूत्वा युद्धस्य विगत ज्वर एई मनीष जीवन तार जीवन रे गतिशील हवा पाई तार जीवन एकमात्र पथ हला मई सर्वाणी कर्माणी संज्ञ साध्यात्म चेतसा हे आध्यात्मिक चेतनाशील मनीष माने तुम्हें जदि तुम जीवन जदि सार्थकतार विमंडित हवा पाई चाह ताले मई सर्वाणी कर्माणी तुम जीवन जहा जहा किछि कर्म मोठारे ही संन्यस्त करि दियो माने संपूर्ण भाव न्यस्त कर दियो अर्थात मुझे कहूँ से भाव तुमको करने को हे एवं यहीपरी करू करू किमिति करिबो निराशी निर्मम भूत्वा युद्धस्य विगत ज्वर जेतले तुम इष्टंकर काम करूच से तुमको निराशी हवा हेब कौन से आशा रखा हेब ना कौन सी पाइबार आकांक्षा तुम रहा हेब ना निर्मम ममत्वहीन निरहंकार ही करने को हुए मुझे दासानुदास दीन सेवक रु दीन सेवक यहीपर भाव नहीं कर्म कले युद्धस्य विगत ज्वर यही संसार युद्ध स्ट्रगल फॉर एक्जिस्टेंस जो संसार चलती यही स्ट्रगल फॉर एक्जिस्टेंस जो युद्धस्य विगत ज्वर ताकि तुम्हें पार हो जा पार एवं यहीपर भाव आम प्रभु कर्म करने प्रति मुहूर्त जो मैंने अकपट चित्तरे तत्पर ही थांती से मनीष मानकर तो सब बड़े प्राप्ति सब किसी तो ही था परम दयालु श्री ठाकुर कहते जे किंतु ता नकरी करिबाटा जेते बेले चाहिबा को अनुसरण करे कृतार्थता सेते बेले सम्मुखरे छिड़ा हुए ये जो करिबाटा आम चाहूचे आज अनेक जेपरिक जीवन रास्तव क्षेत्र में भी मुझे चाहूची जे मोर पुओटा किपरी भल मनीष ठाकुर कही जे मोर पु मान प्रति सत्संगी से मैंने जे 100% परफेक्ट हे इन एव्री स्पीयर ऑफ देयर लाइफ आम जीवन रति क्षेत्र में शत प्रतिशत सिद्ध हेपाई कही मोर व्यक्तिगत चलनी चरित्र अभ्यास व्यवहार सब थी मुपुण हेबी कार्यधारे मुपुण हेबी मोर दाम्पत्य जीवन स्वामी एवं स्त्री भितर जे ठाकुर जेपरी चाहती से आदर्श दाम्पत्य जीवन मु प्राप्त करी मोर पिला छुआ मान को मु इष्ट प्राण कर चेष्टा करी से जेपरी ठाकुर परिपूरणी मनीष हेबे से मु चेष्टा करी यही चाहिबाटा तो आम मान प्रति प्रत्येक अच्छी ठाकुर कहले करिबाटा जेते बेले चाहिबा को अनुसरण करे कृतार्थता सेते बेले तुम सम्मुखरे छिड़ा हुए एवं आमे जे एई जे चाहूचे एटा मोर ठाकुर माफिक मनीष हि मोर पर ठाकुर माफिक गढ़ी तोली बोली किंतु ताप आमको करिबा को पड़िबो मु केते मात्रा रे जे मु ठाकुर ध्यान धारणा तांकर वास्तव कर्ज तांको पाई देबा तांको पाई करिबा मनीष संग्रह करिबा मनीषर सेवा करिबा लोकहित चर्चा रे निजको नियोजित करिबा एगुडीक मु केते मात्रा रे करूची मु एगुडीक त कले ता हमर स्त्री पिला छुआंकर ठारे रिफ्लेक्टेड हबो एटा जदि मु न कले त हबोनी तेणु करी जदि मु जदि चाहूची जे मोर चाहिबाटा हला इष्ट प्रतिष्ठा एवं से चाहिबाटा बा से इंटेंशन ता सिसि ठाकुर कहउचंती तुमर डिजायर बा तुमर इंटेंशन तुमर अभिलाष एवं अभिप्राय जा तुम भितर रही प्रकृत जदि अकपट ताहले तुम भितर ताप गोटे अर्ज सृष्टि हम आकृति गोटे सृष्टि हम एवं से आकृति टा ही तुमको वास्तव भाव से तुमको नियोजित करा जितेबले हुए से कृतार्थता तुम निकटे तुम सम्मुखे छिड़ा हुए कृतार्थता मान परम पूज्य पा शिशि बड़दा कहती कृतार्थता मान सिद्ध मनोरथ हवा सफलता लाभ करवा एवं एथिपाई गुरुंकर ठारे अच्युत अकाट्य निष्ठा भक्तिर आवश्यकता रही जो मनीष अनेक समय जानी पारे ना मनीष बुझी पारे ना जहा पूर्वरु आलोचना करा जाउथला जो मानंकर जीवन रे गुरु ग्रहण करी एवं जो मानंकर जीवन रे आदर्श नाही सेई मनीष माने जानी पारंती नाही तांकु किछि पाइबा कहले कोन करिबा को पड़िबो एवं ए जो मनीष जो चाहंती प्रतिटि मनीष चाहंती सुख शांति आनंद भलरे रहिबा एवं ए जो मनीषर ए जो आकांक्षित मंगलटा माने तार डिजायर्ड ए जो वेलफेयर जिनसटा मनीष चाहूची ए जो आकांक्षित मंगलटा मनीषर आकांक्षित मंगल शिशि ठाकुर कहले तार अभ्यस्त संस्कार अंतराल थाए
ମଣିଷର ଏଇ ଯୋଉ ଆମର ପ୍ରତି ପ୍ରତ୍ୟେକଙ୍କର ଅଭ୍ୟସ୍ତ ସଂସ୍କାର ରହିଛି, ଯୋଉମାନେ ଆମେ ଗୁରୁ ଗ୍ରହଣ କରିନାହେଁ ବା ଯୋଉମାନେ ଗୁରୁଙ୍କୁ ଗ୍ରହଣ କରିକିରି ବି ସେହିପରି ନିଷ୍ଠାନନ୍ଦିତ ଜୀବନଯାପନ କରନ୍ତିନି, ସେମାନଙ୍କର ଏଇ ଯେ ଅଭ୍ୟସ୍ତ ସଂସ୍କାର ଗୁଡିକ ରହିଯାଏ, ଯୋଉ ଗୁଡାକୁ କି କୁହାଯାଏ ହାବିଚୁଆଲ ସୁପରଷ୍ଟିସନ୍ସ। ଆମ ଭିତରେ ଏଇ ଯୋଉ ହାବିଚୁଆଲ ସୁପରଷ୍ଟିସନ୍ସ, ଏଇ ଯୋଉ ଆମର ଅଭ୍ୟସ୍ତ ସଂସ୍କାର ଗୁଡିକ ରହିଛି, ଯେପରିକି କାର୍ତ୍ତିକ ମାସ ହେଲା, କାର୍ତ୍ତିକ ମାସରେ ମୁଁ ଆଇଁଷ ଛାଡ଼ିଲି ବା ମୋତେ ଭୋରୁ ଭୋରୁ ଗାଧେଇବାକୁ ପଡିବ, ଏବଂ ଏଇ ଯୋଉ ଛାଡ଼ ଖାଇ ପର୍ଯ୍ୟନ୍ତ ମୁଁ ମାନେ ଆମିଷ ଛାଡ଼ିଲି, ଏବଂ ଯୋଉଦିନ ଛାଡ଼ ଖାଇ ହେଲା ତା ପୂର୍ବରୁ ଇଣ୍ଡେଣ୍ଡ ଦେଇଦେଲି ଯେ ମାଂସ କଟାଳିକୁ ଆମ ଘରକୁ ଆଜି ମାମ ଘରକୁ କିନ୍ତୁ ଯେ ରିଜର୍ଭ ରଖିଥିବ 2 କେଜି ମାଂସ, ଏଇଟା ଆଜି ଚାଲିଛି। ଏଇଟା ଯେ ମଣିଷ କିଛି କିଛି ବି ଅଭ୍ୟାସ କରୁଛି ତା ମୁଁ ଯେ ନିନ୍ଦା କରୁନି, ମାନେ ସ୍ୱଳ୍ପମପ୍ୟସ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍, କିନ୍ତୁ ସେତିକି ଭିତରେ ରହିଗଲେ ତ ଆମକୁ ହବନି। ଏଇ ଯୋଉ ମଣିଷର ଅଭ୍ୟସ୍ତ ସଂସ୍କାର ଯୋଉ ରହିଛି ହାବିଚୁଆଲ ସୁପରଷ୍ଟିସନ୍ସ ଗୁଡିକ ରହିଛି, ତାର ଅନ୍ତରାଳରେ ଥାଏ, ତାର ହିଡେନ୍ ହେଇକରି ତାରାଳରେ ଥାଏ, ଏବଂ ତାର ପଛରେ ଥାଏ, ଅନ୍ତରାଳରେ ଥାଏ। ଏଇ ଯୋଉ ଅନ୍ତରାଳରେ ଯୋଉ ଗୁଡିକ ରହିଛି ଆକାଂକ୍ଷିତ ମଙ୍ଗଳଟା ଆମର ଅଭ୍ୟସ୍ତ ସଂସ୍କାର, କିନ୍ତୁ ଆମର ଆକାଂକ୍ଷିତ ବା ଚାହୁଁଛେ ମଙ୍ଗଳ ଗୋଟିଆଡେ, ଏବଂ ଏଇ ଯୋଉ ଅଭ୍ୟସ୍ତ ସଂସ୍କାର ହିଁ ଆମେ ଆମର ଆକାଂକ୍ଷିତ ମଙ୍ଗଳଟା ଲାଭ କରିବା, ଏବଂ ଏଇ ଯୋଉ ଅଭ୍ୟସ୍ତ ସଂସ୍କାର ସୁପରଷ୍ଟିସନ୍ସକୁ ହାଉ ୱି କ୍ୟାନ୍ ପେନିଟ୍ରେଟ୍ ଇଟ୍, ତାକୁ ଆମେ ଭେଦ କରିବା କେମିତି, ଭେଦ କଲେ ତ ତାର ଅନ୍ତରାଳରେ ଥିବାଟା ଆମର ମଙ୍ଗଳ ବିଧାନଟାକୁ ଆମେ ଜାଣିପାରିବା ମାତ୍ର ସମ୍ଭବ ହୁଏ। ଯେତେବେଳେ ପ୍ରେରିତ ବର୍ତ୍ତମାନ ଆସନ୍ତି, ଯୁଗଗୁରୁ ଯୁଗ ଯେତେବେଳେ ଆସନ୍ତି, ସେ ହିଁ କହିଦିଅନ୍ତି, ବୁଝେଇ ଦିଅନ୍ତି, ବତେଇ ଦିଅନ୍ତି, ଅଭ୍ୟାସ କରି ଦେଖେଇ ଦିଅନ୍ତି ଯେ ଏଇ ସଂସ୍କାର ଭିତରେ ତାର ଅନ୍ତର ଏଇ ଜିନିଷଟା ରହିଛି, ଏଇଟା କଲେ ଭଲ, ଏବଂ ସେଇ ସଂସ୍କାର ଭିତରେ ସ୍ମରଣୀୟ ପାଳନୀୟ ତା ସେ ବୁଝେଇ ଦିଅନ୍ତି, କହିଦିଅନ୍ତି, କିନ୍ତୁ ତା ଭିତରେ ସ୍ମରଣୀୟ ନୁହେଁ ତାହାକୁ ବି ସେ ପରିଷ୍କାର ଭାବରେ ତୋଳି ଦିଅନ୍ତି, ନା ନା ଏଇ ତା ଠିକ ନୁହେଁ। ଯାହା ସେଦିନ ପରମ ପୂଜ୍ୟ ଶିଶୁ ବଡ଼ଦାଙ୍କର ପାଖରେ ଆଲୋଚନା, ଏଇ ଯୋଉ ଯେ ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତ, ସେତେବେଳେ କଲିକତା ମ୍ୟୁନିସିପାଲ କର୍ପୋରେସନରୁ ଆସିଥିଲେ ଦାର୍ଦା, ସେ କହୁଛନ୍ତି ଯେ ଆଚ୍ଛା ଏଇ ଯୋଉ ଆମର ଦେଶରେ ମଧ୍ୟ ଭାରତରେ ମେଡିଆ ଭାଲ ଇଣ୍ଡିଆରେ ଯୋଉଟା ଥିଲା ଯେ ସତୀଦାହ ପ୍ରଥା ଥିଲା, ସତୀଦାହ ପ୍ରଥାରେ ସ୍ୱାମୀଙ୍କର ଚିତାର ସହ ସ୍ତ୍ରୀକୁ ବି ଭସ୍ମ ହେବାକୁ ହଉଥିଲା, ଏବଂ ତା ଭିତରେ ଥିଲା ସ୍ତ୍ରୀମାନଙ୍କର ନାରୀମାନଙ୍କର ସ୍ୱାମୀଙ୍କର ପ୍ରତି ଭକ୍ତି, ସ୍ୱାମୀଙ୍କର ପ୍ରତି ଭଲ ପାଇବା, ଦର୍ଶନ ସ୍ୱରୂପ ସ୍ତ୍ରୀକୁ ସ୍ୱାମୀଙ୍କର ଚିତାରେ ଆହୁତି ଦେବାକୁ ପଡୁଥିଲା, ସ୍ୱାମୀ ସହିତ ସ୍ତ୍ରୀମାନେ ବି ସହମରଣର ବ୍ରତ ଅବଲମ୍ବନ କରୁଥିଲେ। ସେତେବେଳେ କଥା ଛଡେଇ ପରମ ପୂଜ୍ୟପା ଶିଶି ବଡ଼ଦା କହୁଛନ୍ତି ଯେ ଅନେକ କଥା ତ କିନ୍ତୁ ଏଇ ଯେ ଠିକ ଅଛି ଯେ ମଣିଷ ଏଇ ଯେ ସତୀଦାହ ପ୍ରଥାଙ୍କର ଯେ ତାଙ୍କ ସ୍ୱାମୀମାନଙ୍କ ପ୍ରତି ସେଇଭଳି ସେଇଭଳି ଟାଣ, ସେଇଭଳି ଭକ୍ତି, ସେଇଭଳି ଭଲ ପାଇବା, ତ ଆମର ରହିଲା ଆକାଂକ୍ଷାରେ ଆକାଂକ୍ଷିତ ମଙ୍ଗଳ ରହିଲା ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଭଲ ପାଇବାର ଟାଣ, ଏବଂ ଏଇ ଯୋଉ ଆକାଂକ୍ଷିତ ମଙ୍ଗଳ ପାଇବା ପାଇଁ ତା ସ୍ତ୍ରୀକୁ ସହମରଣର ବ୍ରତ ଅବଲମ୍ବନ କରିବାକୁ ହୁଏ। ଠାକୁର ଏଠାରେ କିନ୍ତୁ ମନା, ଠାକୁର ତ କହନ୍ତି ପକ୍ଷୀଟିଏ ଆକାଶରେ ଉଡି ଯାଉଛି, ସେଇ ପକ୍ଷୀଟିକୁ ଦେଖି କହୁଛନ୍ତି ଆକାଶେ ପକ୍ଷୀ ଉଡୁଛେ ଡାଇ, ମରଣ ନାହିଁ ରେ ମରଣ, ମରଣକୁ ସେ ଠାକୁର କେବେ ବି ପସନ୍ଦ କରିନାହାନ୍ତି। ତେଣୁକରି ସ୍ୱାମୀଙ୍କ ପ୍ରତି ସ୍ତ୍ରୀ ମାନଙ୍କର ଶ୍ରଦ୍ଧା ଭକ୍ତି ଭଲ ପାଇବାର ଟାଣ ତା ଆୟତ୍ତ କରିବା, ତାଙ୍କୁ ତ ସହ ମରଣର ବ୍ରତ ଅବଲମ୍ବନ କରିବାର ଦରକାର ନାହିଁ, କାରଣ ତାର ପ୍ରକୃତ ସ୍ତ୍ରୀ ମାନଙ୍କର ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଭଲ ପାଇବା ଭକ୍ତିର ଟାଣ ଅଛି। ତାହେଲେ ହବ ତାର ଯେ ପିଲାମାନଙ୍କର ଭିତରେ ପରବର୍ତ୍ତୀ ବଂଶଧରଙ୍କର ଭିତରେ କିନ୍ତୁ ସହ ମରଣର ବ୍ରତ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ପ୍ରେରିତ ପୁରୁଷ ଦେଖରେ ଏଠାରେ ହାବିଚୁଆଲ ସୁପରଷ୍ଟିସନ୍ ବା ଅଭ୍ୟସ୍ତ ସଂସ୍କାର ରହିଲା, ସେଇଟା ରହିଲା ଯେ ଭସ୍ମ ହବାର କଥା, କିନ୍ତୁ ପରମ ଦୟାଳୁ ଶ୍ରୀ ଠାକୁର
କରିନାହାନ୍ତି ଏବଂ ଶିଶି ବଡ଼ଦା କହୁଛନ୍ତି ଯେପରିକି ଆମର ଏଇ ଇଷ୍ଟଭୂତିର କଥା ଆସିଲା ଯେ ଯାହା ଆମର ସେଇ ଯୋଉ ବାଣିଜ୍ୟ ରହିଛି ମଣିଷର ଆକାଂକ୍ଷିତ ମଙ୍ଗଳ ତା ସଂସ୍କାରର ଅନ୍ତରାଳରେ ହିଁ ଥାଏ ଏବଂ ଯେ ପ୍ରେରିତ ପୁରୁଷର ସଙ୍ଗେ ଏଇ ଯେ ଅଭ୍ୟସ୍ତ ସଂସ୍କାରର ବିରୋଧ ଯେତେବେଳେ ଉପସ୍ଥିତ ହୁଏ ସେତେବେଳେ ଯେ ପରିତ ପୁରୁଷ କୁଚ୍ଛାମଣ୍ଡିତ ହୁଅନ୍ତି ନିଜ ସେ ଦଣ୍ଡିତ ହୁଅନ୍ତି ଏବଂ କୁଚ୍ଛାମଣ୍ଡିତ ପ୍ରେରିତ ପୁରୁଷ କେତେବେଳେ ହୁଅନ୍ତି ଧରନ୍ତୁ ଇଷ୍ଟଭୂତି ଆମେ କରୁଛେ ସତ୍ସଙ୍ଗୀ ମାନେ ଯୋଉମାନେ ପ୍ରକୃତରେ ସତ୍ସଙ୍ଗୀଙ୍କର ପାଖରେ ତ ଇଷ୍ଟଭୂତି ହଉଛି ପ୍ରାଣ ସ୍ୱରୂପ ସେମାନେ ଇଷ୍ଟଭୂତି ନ କରି ରହି ଏବଂ ଶିଶି ବଡ଼ଦା କହନ୍ତି ପ୍ରତିଟି ସମ୍ପ୍ରଦାୟର ଭିତରେ କେଉଁ କିନ୍ତୁ ଏଠାରେ ଯେ ଶିଶି ବଡ଼ଦା କହୁଛନ୍ତି ଯେ ଏଇ ଯୋଉ ଇଷ୍ଟଭୂତି ଯେ ପ୍ରତିଟି ସତ୍ସଙ୍ଗୀ ନ କରି ରହି ପାରନ୍ତି ନାହିଁ ଇଷ୍ଟଭୂତି ନ କରି ରହି ପାରନ୍ତି ନାହିଁ କିନ୍ତୁ ଯୋଉମାନେ ଦୀକ୍ଷା ଗ୍ରହଣ କରିନାହାନ୍ତି ମାନେ କିନ୍ତୁ ଇଷ୍ଟଭୂତି ଯେତେବେଳେ ଯେ କଥା ଆସେ ସେମାନେ ଅନେକ ସମାଲୋଚନା କରନ୍ତି ଟଙ୍କାର ପଇସାର ଏଣର ବ୍ୟାପାର କଣ ରହିଛି ଏଇଭଳି ବିଭିନ୍ନ ଭାବରେ ସମାଲୋଚନା କରନ୍ତି ନିନ୍ଦା କରନ୍ତି ଭାବରେ ବିଭିନ୍ନ ଭାବରେ ନିନ୍ଦିତ ହେବାକୁ ବି ପଡେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯୋଉମାନେ ଦୀକ୍ଷା ଗ୍ରହଣ କରିନାହାନ୍ତି ଏବଂ ଏହିପରି ମଣିଷର ଭିତରେ ଯେ କୁସଂସ୍କାର ଗୁଡିକ ରହିଛି ଦେବାର ଭିତର ଦେଇ ନୂଆ ମଙ୍ଗଳ ବିଧାନ ଦେବାର ଭିତର ଦେଇ ପରମ ପୁରୁଷଙ୍କୁ ବି ବେଳେ ବାର ସରବ୍ୟ ହେବାକୁ ବି ପଡିଥାଏ ଯାହା ଏବଂ ସ୍ୱଦେଶରେ କୁଚ୍ଛାମଣ୍ଡିତ ହୁଅନ୍ତି ସେଇ କଥା ତୋଳି ଧରି ଶିଶି ବଡ଼ଦା କହୁଛନ୍ତି ସେଦିନ ପ୍ରଭୁଙ୍କୁ କେତେ ମାତ୍ରାରେ ଯେ କୁଚ୍ଛାର ରଟନା କରାଯାଇଥିଲା ଯାଇଥିଲା ଚର୍ଚ୍ଚକୁ ମଣିଷ ମାନେ ଯାଇଥିଲେ ସେଠାରେ ବ୍ୟବସାୟର ପେଣ୍ଠ କରିଦେଇ ଏପରିକି ଅଣ୍ଡା ମଧ୍ୟ ବିକ୍ରି ହଉଥିଲା ତା ଭିତରେ ସେତେବେଳେ ଲର୍ଡ ଜେସର ସହିତ ପ୍ରତିବାଦ କରି କହିଥିଲେ ପରମ ପିତାଙ୍କର ଏଇ ସ୍ଥଳୀ ଏଠାରେ ଏଇଭଳି ବ୍ୟବସାୟ ବୃତ୍ତି ଚଳିବ ନାହିଁ ଅପବିତ୍ର କର ନାହିଁ ଏଇ ସ୍ଥାନ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡିଥିଲା କେବଳ ସେତିକି ନୁହେଁ ଯେତେବେଳେ ଗୌରାଙ୍ଗ ତାଙ୍କର କୀର୍ତ୍ତନର ଅନବଦ୍ୟ ଲୀଳା ଯେତେବେଳେ ପ୍ରକଟ କଲେ ସେତେବେଳେ ଏକ ନୈସର୍ଗିକ ପରିବେଶ ସୃଷ୍ଟି ହେଇଥିଲା କିନ୍ତୁ ନେଗେଟିଭ ଟେମ୍ପରାମେଣ୍ଟର ମଣିଷ ମାନେ ଅନେକ ଦାବି କରିଥିଲେ ସମାଲୋଚନା କରିଥିଲେ ଦଣ୍ଡିତ ହେବାକୁ ପଡିଥିଲା ତେଣୁ ଯୁଗେ ଯୁଗେ ରସୁଲ ମହମ୍ମଦକୁ ମକାରୁ ମଦିନା ଚାଲିଯିବାକୁ ପଡିଛି ଯୀଶୁ ଖ୍ରୀଷ୍ଟଙ୍କୁ ବି ଯୁଦ୍ଧ ହେବାକୁ ପଡିଛି ଭଗବାନ ଶ୍ରୀକୃଷ୍ଣଙ୍କୁ ସେତେବେଳେ ମଥୁରା ଏବଂ ପୂର୍ବ ଦିଗରେ ମଗଧ ରାଜ୍ୟର ଜରାସନ୍ଧ ସହି ପାରିନଥିଲା ସତର ଥର ଆସିଥିବାରୁ ଆଉ ଭଗବାନ ଶ୍ରୀକୃଷ୍ଣ ସେଠାରୁ ମଥୁରା ତ୍ୟାଗ କରି ଦ୍ୱାରିକା ଭୂମିକୁ ଥିଲା ଯୁଗେ ଯୁଗେ ସ୍ୱଦେଶରେ ଦଣ୍ଡିତ ହେଇଛନ୍ତି କୁଚ୍ଛାମଣ୍ଡିତ ହେଇଛନ୍ତି ଶେଷରେ କହିବା ଶେଷ ରଖୁଛି ଯାହା ଶ୍ରୀ ଠାକୁର ସେଇଥିପାଇଁ କହୁଛନ୍ତି କିନ୍ତୁ ପ୍ରେରିତ ପୁରୁଷ ଯେତେବେଳେ ଆସନ୍ତି ସେ ହିଁ ହଉଛନ୍ତି ସର୍ବତ ଭାବରେ ଅନୁସରଣୀୟ ଯୋଜନୀୟ ଏବଂ ଯାଜନୀୟ ସେ ହିଁ ହଉଛନ୍ତି ଯେ ବାସ୍ତବ ଭାବରେ ଆଜି ସେ ଆମର ପ୍ରତ୍ୟକ୍ଷ ରୂପରେ ଆସିଛନ୍ତି କିନ୍ତୁ ପ୍ରକୃତି ସେଇ କରେ ଯେଉଁମାନେ ଏଇ ପ୍ରତ୍ୟକ୍ଷରେ ଯେ ଆସିଛନ୍ତି ପୁରୁଷୋତ୍ତମ ତାଙ୍କୁ ଅବଜ୍ଞା ବା ପରୋକ୍ଷକୁ ମଣିଷ ମାନେ ଆଲିଙ୍ଗନ ଯେତେବେଳେ କରନ୍ତି ଆଉ ପରୋକ୍ଷଙ୍କର ବେଳେ ପ୍ରତ୍ୟକ୍ଷଙ୍କୁ ରଞ୍ଜିତ ଲାଞ୍ଛିତ କରେ ସେଇମାନେ ହିଁ ଫାଙ୍କିର ଅଧିକାରୀ ଏବଂ ଯାହା ଶିଶି ବଡ଼ଦା କହୁଛନ୍ତି ଉଦାହରଣ ଦେଇ କହୁଛନ୍ତି ଯେ ଧରନ୍ତୁ ଶ୍ରୀରାମକୃଷ୍ଣ ଦେବ ସେତେବେଳେ ମଣିଷ ମାନେ ଶିବ ଦୁର୍ଗା କାଳୀ ଅନେକ ଆରାଧନା କରିଥିଲେ ଦିଅ ଦେବତାଙ୍କୁ ଯେତେବେଳେ ଜଣେ ଆଉ ଜଣେ କାଳୀ ଭକ୍ତ ସେ କହୁଛି ମୁଁ ତ ମାଙ୍କୁ ଶ୍ରୀରାମକୃଷ୍ଣ ଦେବ ବି ତ ଭଜନା କରୁଛନ୍ତି ସୁତରାଂ ମୁଁ ତାଙ୍କ ପାଖକୁ ଯିବାର ଆବଶ୍ୟକ ପରି ତାଙ୍କ ପାଖକୁ ନ ଯାଇ ସେ କେବଳ କାଳୀ ପୂଜାରେ ନିରତ ରହିଲା କିନ୍ତୁ ପ୍ରକୃତ ପ୍ରସାଦରୁ ସେ ବଞ୍ଚିତ ହେଇଗଲା ଅପର ପକ୍ଷରେ ଜଣେ ନାରାୟଣ ଭକ୍ତ ରାମକୃଷ୍ଣ ଦେବଙ୍କର ସଙ୍ଗ ସାହଚର୍ଯ୍ୟ କରିଛି ଏବଂ ଯେ ତାଙ୍କର ସଙ୍ଗ ସାହଚର୍ଯ୍ୟ କରି ନାରାୟଣଙ୍କ ପ୍ରତି ତାର ଅନୁରାଗ ବଢିବାରେ ଲାଗିଛି ଅମୃତ ନାରାୟଣ ତା ନିକଟରେ ମୃତ ହେଇଯାଇଛନ୍ତି ସେଇ ମଣିଷ ନିର୍ମଳ ଆନନ୍ଦର ଅଧିକାରୀ ହେଇଛି ଆଉ ସେତେବେଳେ କାଳୀ ପୂଜକ ଯେତେବେଳେ ଦେଖିଲା ଯେ ରାମକୃଷ୍ଣ ଦେବଙ୍କର ସଙ୍ଗ ସାଧନାର ଯେ ଉଦ୍ଦେଶ୍ୟ ଯେ ତା ଠାରୁ ବଞ୍ଚିତ ହେଇଯାଇଛି ଯେ ନିଜ ଆଖିରେ ସେ ଯେତେବେଳେ
ସେଇ ଯୋଉ ନାରାୟଣ ଭକ୍ତର ଯେ ସେ ଦେଖିଲା ଜୀବନର ଉନ୍ନତି, ସେତେବେଳେ ସେ ନିଜକୁ ଧିକ୍କାର କଲା, ସେତେବେଳେ ଏପରି ଭାବରେ ପ୍ରତ୍ୟକ୍ଷ ପ୍ରେରିତ ପୁରୁଷୋତ୍ତମ, ବର୍ତ୍ତମାନର ପ୍ରେରିତ ବର୍ତ୍ତମାନ ପୁରୁଷୋତ୍ତମ ଆସିଛନ୍ତି, ସେ ହେଉଛନ୍ତି ପ୍ରତ୍ୟକ୍ଷ। ତାଙ୍କୁ ଧରିବାର ଭିତରେ ମଣିଷର ସକଳ ପୂଜା ଆରାଧନା ସକଳ କର୍ମ ମଣିଷର ସାଧିତ ହୋଇଥାଏ। ଯାହା ଶ୍ରୀ ବଳଦା କହିଥିଲେ ଆଜି ଯେ ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କୁ ଇଷ୍ଟ ରୂପରେ ଗ୍ରହଣ କରି ନାନା ସମ୍ପ୍ରଦାୟର ମଣିଷ, ବିଭିନ୍ନ ଭାଗର ମଣିଷ ମାନେ, ହିନ୍ଦୁ ମୁସଲମାନ ଜୈନ ବୌଦ୍ଧ ସମସ୍ତେ, କେହି ବି ଅନ୍ୟ ଧର୍ମରେ କନଭର୍ଟେଡ ହୋଇଯାଇ ନାହାନ୍ତି, ବରଂ ପ୍ରତ୍ୟେକଙ୍କର ନିଜ ନିଜ ବିଲଭଡ଼ଙ୍କର ପ୍ରତି ବା ଇଷ୍ଟଙ୍କର ପ୍ରତି ଅନୁରାଗ ବଢି ଯାଇଛି। ତାଙ୍କ ପାଖକୁ ଆସି ମଣିଷ ଅପାର ଆନନ୍ଦର ଅଧିକାରୀ ହୋଇପାରିଛନ୍ତି। ତେଣୁକରି ସମୟ ବି ହେଇଗଲା ଦାଦା, ଆଉ ଯେ ମାନେ ହରି ଅନନ୍ତା ହରି କଥା ଅନନ୍ତା, ତେଣୁକରି ଆଜି ପ୍ରଭୁ ଯେ ପରମ ଦୟାଳୁ ଶ୍ରୀ ଠାକୁର ପ୍ରେରିତ ବର୍ତ୍ତମାନ ହିଁ ଆସିଛନ୍ତି, ତାଙ୍କର ଯୋଉ ଦିବ୍ୟ ବିଧାନ ସେ ଆମକୁ ଦେଇଛନ୍ତି ତାହାକୁ ଆମେ ଅନୁସରଣ କରି ଚାଲିବା ସର୍ବତ ଭାବରେ, ଯାହା ତାଙ୍କରି ଭାଷାରେ ଆତ୍ମ ପ୍ରସାଦ ମାତାଲେ ନେଶା ଗୁରୁର ସେବା କରିବି ଯତ ଚଳତ ସ୍ନାୟୁ ସବଳ ହବେ ଶକ୍ତି ଉଚ୍ଛଲ ହବ ଇ ତତ। ମଣିଷ ପାଇବ କେତେବେଳେ ସକ୍ସେସଫୁଲ ହବ କେତେବେଳେ, ତାର ଯେ ସ୍ନାୟୁ ବିଧାନଟା ସଚଳ ହବ ସବଳ ହବ, ତାର ଯେ ଶକ୍ତିର ସଞ୍ଚାରଣ ହବ ତାର ସମଗ୍ର ସତ୍ତାର ଭିତରେ, ତାହା ହେଇପାରେ ସେତେବେଳେ ଯେତେବେଳେ ଆତ୍ମ ପ୍ରସାଦ ମାତାଲ ନେଶାଏ, ନିଜର ଆତ୍ମ ପ୍ରସାଦ ମାତାଲ ମଦୁଆ ମଦ୍ୟପ ଗଞ୍ଜ ମାନେ ଗଞ୍ଜାଖୋର ଏମାନେ ମାତାଲ ହେଇକିରି ଯେପ ରହନ୍ତି, ମୋର ଗୁରୁଙ୍କର କର୍ମ କରି ସେଇଭଳି ଆନନ୍ଦ ଅନୁଭବ କରି ମୁଁ ମାତାଲ ହେଇକି ରହିବି, ସେଇଭଳି ଗୁରୁଙ୍କର ସେବା କରିବି, ଏଇ କରିବା ହିଁ ହଉଛି ପାଇବାର ଜନନୀ। ତେଣୁ ଆସନ୍ତୁ ଆଜି ଆମ ସମସ୍ତଙ୍କର ଭାଗ୍ୟ ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କର ଆଜି ଆମେ ସମସ୍ତେ ଶରଣାପନ୍ନ, ସେ ଯାହା ଯାହା କହିଛନ୍ତି ତାଙ୍କର ପ୍ରୀତିକର କର୍ମ କରିବା, ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯାହା ଯାହା କହିଛନ୍ତି ସେଇ କର୍ମକୁ ଅକ୍ଷରେ ଅକ୍ଷରେ କଣ୍ଟାଏ କଣ୍ଟାଏ ପାଳନ କରି ଏ ଜୀବନରେ ସେଇ ଭଗବତ ପ୍ରାପ୍ତିର ପଥକୁ ଆସ୍ୱାଦନ କରି ଦୁର୍ଲଭ ମଣିଷ ଜୀବନକୁ ଧନ୍ୟ।